So hello dear students, welcome again to our channel Quick Notes. Myself Parmeshwar sir. तो पिला माने तुमको पूर्वर गोटे षष्ठ अध्याय पढ़ी से विषय जो मैंने भी देखी ना काइंडली सेटा प्रथम चेक करनियो। तो आज आम सप्तम अध्याय पढ़ा जोटा हूँ महाकर्षण। तो ग्राविटेशन पिला माने को सेटा बहुत सुंदर भाव में डिटेल्स बुझेबा। तो चलो वीडियो को आरंभ करिबा। तो पिला माने पढ़ा पूर्व मुझे छोटे रिक्वेस्ट करी जो मैंने भी चैनल को फर्स्ट टाइम आसो वीडियो टी देखु निश्चित भाव वीडियो ये गोटे लाइक बटन अच्छे से क्लिक कर आई जो सब्सक्राइब बटन अच्छे से क्लिक न करता है कर आई बेल आइकन क्लिक कालापर ये अल्ले क्लिक कर जहाँफल कि जहाँ सब तुम्हें अपलोड दिज्व तुम्हें सर्वप्रथम देखिपर बस ये कथा आज जो मैंने भी सेयार करने चाहूँ तुम भाई सांग सहित सेयार करने स्क्रोल डाउन कर ये गोटे सेयार बटन लिखाई से क्लिक कर तुम्हें सांग पिला व्हाट्सएप फेसबुक किंवा ट्विटर जेकोसी माध्यम रे तुम्हें भिडियो पठे पार। तो आज जो मैंने सर्च करके पाया चाहते तेल यूट्यूब पिलाने साधारण सिंपली क्यू यू आई टी एन ओ टी है कौन सी स्पेस ना जदि सर्च करके एंटर कर निश्चित भाव तुम्हें कौन कर सीधा सड़क मो चेलटा को पाइपर तो से चेल पर क्लिक कलापर तुम्हें ताते जिते सब आइटम अच्छी ताको एक्सेस कर प्ले लिस्ट को जाए तुम्हारा बहुत सारा प्ले लिस्ट ऑलरेडी वीडियो सब अवेलेबल अच्छी तुम देखिपर। तो पे थिला रिक्वेस्ट तो ये चल आम बर्तमान वीडियो को आरंभ करवा। तो पे तुमको बीट ए बीट पढ़ेदेवी कौन सी वार्ड भी स्किप हम ना जहाँफल कि तुम जो एग्जाम आसत तुम कौन होना जब तुमको स्किप कर पढ़ेदेवी बुझेगा कि तो भितर कौन हाँ ना कि डिटेल इनफर्मेसन मिस हो बुझेगा कि तो से आम पूरा फुल्ली वार्ड को वार्ड पढ़ा आ तर मिनिंग बुझा डेस्क्राइब करवा। तो पे विदाउट वेस्टिंग आवर टाइम सो लेट्स जंप टू द टॉपिक डायरेक्टली कौन दिया देख पूर्व अध्याय गुड़िकर आम मैंने जानलु जे बल ही वस्तुर गतिर कारण। तो आम पूर्व जानले जे मैंने गोटे जिनस बल जेकोसी गोटे गति हो कि कौन सैज आेप्रे पर करवाई जो प्रकार गोटे एनर्जी दरकार हो बुझिपार कि तो जेकोसी काम एवरी मैंने बीट अफ लिटिल बीट अफ मुमेंट गोटे छोटिया छोटिया मुमेंट हम मानने निश्चित भाव कौन हो गए बल दरकार हो बुझेगा कि तो से कथा कह जो गति गुड़ा सब पढ़ले गति विषय जो न्यूटन को तीन टा गति नियम पढ़ले है कि बहुत गुड़ा जिनस डिस्कसन होता तुम्हें पूर्व अध्याय से सीरीयली देखिपर पार्ट व्वज तेरे देख कौन कहु ना पूर्व अध्याय गुड़ करें आम जानलु जो बल ही वस्तुर गतिर कारण। तो बल ही वस्तु को कौन कै गति कराए है कि तेल गोटे वस्तुर गतिर दिग और बेगर पर बल आवश्यक। तो ये जो कथा कहुच ये भलसे मन रख गोटे वस्तुर गतिर दिग है कि आगे पर बल आवश्यक तेज जो दिग कथा मैंने कौन पर कहुच ये बुझे दूसरी देख दिग कथ कहीं कह देख मन कर गोटे वस्तु एमती जा बुझे कि मुव करुच्चे जब पूरा स्ट्रेट लाइन जाऊँगी आम कौन कर आंगेलटा को चेंज करार अच्छे आमको है कि कौन हम ना से तुमको टे गोटे फोर्स आवश्यक पड़ो बुझिपार ना ना तो सेमती जदि तुम्हें मानने एमती जाऊ बुझिपार ना ना तुम पुणी जब सीधा आसा चाहिए तुमको फोर्स आवश्यक पड़ो बुझिपाल ना ना तो एमती जदि आउ गोटे कौन एटा तो दिग पर कथा कहली आउ गोटे तुम जो कहला गति परिवर्तन मन कर 40 किलोमीटर पर आवर रे जने जाउची हैला कि 40 किलोमीटर पर आवर रे जाउची सेदि चाहिबो 50 किलोमीटर पर आवर रे जीवगु बुझे कि ताले ताको टिके एक्स्ट्रा फोर्सटा दरकार हबो बुझिपारछ ना नाही। तो बर्तमान एटा को कैंसिल करूची देख तो एटा बुझिपालो से कथा कहैछि गोटे वस्तुर गतिर दिग ओ बेगरे परिवर्तन पई बल आवश्यक एथरो बुझिल। तो आमे माने जानु जे पृथ्वी उपर किछि उच्चतारु पडुथिबा वस्तुर गतिर दिग सर्वदा पृथ्वी केन्द्र आड़ को निम्नगामी होता है यहाँ मतलब तुम्हें जानव जेकोसी गोटे जिन मनकर आर्थ है कि तो जेकोसी गोटे जिन जी खसुच्छे सी कौन हो मैं इट मूव्स टुवर्ड्स द सेंटर अफ द आर्थ। तो आर्थर सेन्टर आड़ को समस्त मुव करेंगे मनकर ये गोटे जिन खसला है कि तेज़े कौपटू आसो एमती सेन्टर आड़ को आसब बुझिपार ना ना ये कथा तो आम जाचे आगे देख कह कह कथा हूँ तेल आम मैंने जानूचे पृथ्वी उपर किसी उच्चतारू पड़ा वस्तुर गतिर दिग सर्वदा पृथ्वी केन्द्र आड़ को निम्नगामी होता है बुझिपार ना ना तापर कहुच्छे सूर्य चतुर्दिगे ग्रह मैंने पृथ्वी चारिपटे चंद्र अहर सब घूरुंच नहीं कि यही सब क्षेत्र में उच्चर तल को पड़ा वस्तु उपर और घूर्णनरत ग्रह और चंद्र उपर निश्चित भाव में कौन सी बाह्यबल कार्य कर। तो ये तुम ये जोटा पढ़ाला से जस्ट तुम्हें बुझीपार ना आगे जो डिटेल्स कहीदेवी निश्चित भाव सब गुड़ा बुझीपर से कह कथा जे जदि हूँ कौन देख मन कर फाका जगार मुझे तुमको बुझे दूची देख बोर्ड को जीवा
ତ ଏଠି ମନେକର କ'ଣ କୁହାହେଉଛି, ଏଇଟା ହେଉଛି ମନେକର ସନ୍, ହେଲା କି? ତ ଇଏ ସୂର୍ଯ୍ୟ ଚାରିପଟେ ସମସ୍ତେ କ'ଣ କରୁଛନ୍ତି ନା ତାଙ୍କର ନିଜ ନିଜର ସବୁ ଅର୍ବିଟ୍ରେ ବୁଲୁଛନ୍ତି, ବୁଝିପାରୁଛ ନା ନାହିଁ? ତ ଏଇଟା ମନେକର ଆର୍ଥ, ବୁଝିପାରିଲ? ତ ଇଏ କ'ଣ ହେଉଛି ନା ଯେତେବେଳେ ବୁଲୁଛି, ହେଲା କି, ଇଏ ବାହାରି ଯିବା କଥା, ତୁମେ ଆଗକୁ ଗୋଟେ ଏକ୍ଜାମ୍ପଲ୍ ଦିଆହେବ, ତୁମେ ଜାଣିପାରିବ, ଏଇଟା ସବୁବେଳେ ପାଇଁ କ'ଣ କରୁଛି ନା ଡିରେକ୍ସନ୍ ଚେଞ୍ଜ କରିକି ଚାଲିଛି, ଏମିତି ବୁଲୁଛି। ତ ଡିରେକ୍ସନ୍ ଚେଞ୍ଜ କଲା ମାନେ ତୁମେ ଜାଣିଥିବ ନିଶ୍ଚିତ ଭାବରେ ଗୋଟେ ଫୋର୍ସ ଦରକାର ହେବ, ବୁଝିପାରୁଛ ନା ନାହିଁ? ତା'ପରେ ଯଦି ସୂର୍ଯ୍ୟର କିଛି ଆକର୍ଷଣ ବଳ ନଥାନ୍ତା ଏ ପୃଥିବୀକୁ, ବୁଝିପାରୁଛ, ତାହେଲେ ସେ କ'ଣ କରିଥାନ୍ତା, ପୃଥିବୀ ତା'ର ବାହାରି ପଳାଇଯାଇଥାନ୍ତା, ଗୋଟେ ଡିରେକ୍ସନ୍ରେ ବାହାରି ପଳାଇଯାଇଥାନ୍ତା। କିନ୍ତୁ ପୃଥିବୀ ସେମିତି ନ ବାହାରି ତା ନିଜ ଅର୍ବିଟ୍ରେ ତା'ର ବୁଲି ଚାଲେ, ବୁଝିପାରୁଛ ନା ନାହିଁ? ତା'ପରେ ଦେଖ, ତାହେଲେ ଏଇ କଥା କୁହାଯାଇଛି, ଏହିସବୁ କ୍ଷେତ୍ରରେ ଉଚ୍ଚରୁ ତଳକୁ ସରି ଏଇଟା ନୁହଁ, ଏହି ବଳ ପ୍ରଭାବରେ ଏମାନେ ଗତି କରୁଛନ୍ତି। ତ ଏଇଟା ଯେଉଁଟା କହିଲେ ଏବେ ସମସ୍ତେ କ'ଣ କରୁଛନ୍ତି ନା, ଘୂର୍ଣ୍ଣନମାନ ଅବସ୍ଥାରେ ରହୁଛନ୍ତି ବା ଘୂର୍ଣ୍ଣନରତ ଗ୍ରହ ଓ ଚନ୍ଦ୍ର ଉପରେ ନିଶ୍ଚିତ ଭାବରେ କୌଣସି ବାହ୍ୟ ବଳ କାର୍ଯ୍ୟ କରୁଛି, ତ ଏହି ବଳ ପ୍ରଭାବରେ ଏମାନେ ଗତି କରୁଛନ୍ତି, ହେଲା କି? ତ ସାର୍ ଆଇଜାକ୍ ନ୍ୟୁଟନ୍ ଅନୁଧ୍ୟାନ କରି ଜାଣିପାରିଥିଲେ, ବୁଝିଲା କି, ଯେ ଏ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବଳର ଲକ୍ଷଣ ଏକ ଓ ଅଭିନ୍ନ ଅଟେ। ତ ଏଇ ଯେଉଁଟା ଆମର ମାନେ ପରସ୍ପରକୁ ଯେଉଁ ଟାଣି ଟୁଣିକି ରଖୁଛନ୍ତି, ସବୁ ଜିନିଷ ଗୁଡ଼ାକ ସମସ୍ତଙ୍କୁ ଟାଣୁଛନ୍ତି, ହେଲା କି? ତ ଏଇ କଥାଟାକୁ ସିଏ ଲକ୍ଷ୍ୟ କରି କହିଛନ୍ତି ଯେ ଯେଉଁ ବଳଟା କାମ କରୁଛି ଇଏ ସବୁ କ୍ଷେତ୍ରରେ ଏକା, ଏଇ ବଳକୁ ସେ ମହାକର୍ଷଣ ବଳ ବା ଗ୍ରାଭିଟେସନ୍ ଫୋର୍ସ ବୋଲି କୁହାଯାଏ ତାକୁ, ବୁଝିପାରିଲ? ବିଶ୍ୱର ଯେକୌଣସି ଦୁଇଟି ବସ୍ତୁ ମଧ୍ୟରେ ଏହି ବଳ କାର୍ଯ୍ୟ କରିଥାଏ। ତୁମକୁ ବୁଝାଇ ଦେଉଛି, ଦେଖ, ମନେକର ଏଇଟା ହେଉଛି ଗୋଟେ ବସ୍ତୁ, ବୁଝିପାରୁଛ ନା ନାହିଁ? ତ ଇଏ ଆଉ ଗୋଟେ ବସ୍ତୁ, ଇଏ ଯେକୌଣସି ବସ୍ତୁ, ତୁମର ଏଇଟା ମନେକର ଗୋଟେ ବୁକ୍ ହେଇଯାଉ, ହେଲା କି, ଏଇଟା ମନେକର ଗୋଟେ ବହି, ଏଇଟା ମନେକର ହେଉଛି ଗୋଟେ ପେନ୍, ହେଲା କି? ତ ଇଏ କ'ଣ କରୁଛନ୍ତି ନା ପରସ୍ପରକୁ ଆଟ୍ରାକ୍ଟ କରୁଛନ୍ତି, ବୁଝିଲା କି? ଇଏ ତା ଆଡ଼କୁ ଆଟ୍ରାକ୍ଟ କରୁଛି ଆଉ ଇଏ ମଧ୍ୟ ନିଜ ଆଡ଼କୁ ମାନେ ଆଟ୍ରାକ୍ସନ୍ଟା ରହୁଛି, ସମସ୍ତେ ପରସ୍ପରକୁ ଟାଣୁଛନ୍ତି। ତ ଆମେ କ'ଣ କରୁଛୁ ନା, ଯଦି ଗୋଟେ ମ୍ୟାଗ୍ନେଟ୍ ରଖିବା ଏଠି, ବୁଝିହେଉଛି, ମ୍ୟାଗ୍ନେଟ୍ ରଖିବା, ତାହେଲେ ତାକୁ ଯଦି ଆମେ ତା ସହିତ ଗୋଟେ ଆଇରନ୍ ରଖିବା, ଯେଉଁଟା ଲୁହା, ବୁଝିଲା କି, ତାହେଲେ ସେ କ'ଣ କରିବ ନା ହଠାତ୍ ସେ କ'ଣ କରିବ ପାଖାପାଖି ହଠାତ୍ କ'ଣ କରିବ ଟାଣି ନେଇ ଆସିବ, ଆଇଦର ମ୍ୟାଗ୍ନେଟ୍ ଲୁହା ଉଠାଣି ପାଉ କିମ୍ବା ଲୁହା ମ୍ୟାଗ୍ନେଟ୍ ଉଠାଣୁ, ତ ଏଇ ଯେଉଁ ଆଟ୍ରାକ୍ସନ୍ଟା ରହୁଛି, କିନ୍ତୁ ବହି ଆଉ ଯେଉଁଟା ଆମର କଲମ ସେମାନଙ୍କ କ୍ଷେତ୍ରରେ କିନ୍ତୁ ଏପରିକା ଆଟ୍ରାକ୍ସନ୍ ଦେଖାଯାଏ ନାହିଁ, ଯାହାଫଳରେ କି ବହିଟା କଲମ ଆଡ଼କୁ କିମ୍ବା କଲମଟା ବହି ଆଡ଼କୁ କ'ଣ ହେଇଯିବ, ଟାଣି ହେଇକି ପଳାଇଆସିବ। ତାର କାରଣ ହେଉଛି ଏମାନେ ମାନେ ଆଙ୍କର ଯେଉଁ ବସ୍ତୁତ୍ୱ ଏ ବହୁତ କମ୍, ସେଇଟା ଆମେ ଆଗକୁ ପଢ଼ିବା। ତ ବାଇ ଦ ୱେ ଆମେ ବୁଝିବାକୁ ପଡ଼ିବ ଯେ ଯେକୌଣସି ଗୋଟେ ଜିନିଷ ମାନେ ଏନି ଅବଜେକ୍ଟ, ବୁଝିପାରୁଛ କି, ତୁମର ଦୁଇଟା ଅବଜେକ୍ଟ ଯଦି ରହିଲା ବା ଦୁଇଟା ଜିନିଷ ରହିଲା, ତାହେଲେ ସେ ନିଶ୍ଚିତ ଭାବରେ କ'ଣ କରିବେ ନା ପରସ୍ପରକୁ ଟାଣିବେ। କିନ୍ତୁ ଯଦି ଅଧିକ ଟାଣିଲେ ତାହେଲେ ତୁମେ ସେଇଟା ଭିଜିବୁଲ୍ ହେଇଯିବ, ଅର୍ଥ ଦେଖିପାରିବ, ଆଉ ଯଦି ମାନେ ଭିଜିବୁଲ୍ ନ ହୁଏ ତାହେଲେ ସେମାନେ ବହୁତ କମ୍ ପରିମାଣରେ ସେଇଟାକୁ ଟାଣୁଛନ୍ତି, ବୁଝିପାରୁଛ ନା ନାହିଁ? ତା'ପରେ ଆମେ ଆଉ ଟିକେ ଆଗକୁ ଯିବା, ଦେଖ, ଏଇଠି ବୁଝିପାରିଲ? ତାହେଲେ ଏଇ କଥା କୁହାହେଲା, ଏଇ ବଳକୁ ମହାକର୍ଷଣ ବଳ କୁହାଯାଏ, ମାନେ ପୃଥିବୀର ଯେକୌଣସି ଦୁଇଟା, ଏଇଠି ଲେଖା ହେଇଛି ବିଶ୍ୱର ଯେକୌଣସି ଦୁଇଟି ବସ୍ତୁ ମଧ୍ୟରେ ଏହି ବଳ କାର୍ଯ୍ୟ କରେ। ତ ଯେକୌଣସି ଦୁଇଟି ଜିନିଷ ରଖିଦେଉ ମାନେ ନିଶ୍ଚିତ ଭାବରେ ସେ ପାଖାପାଖି କ'ଣ କରିବେ, ଟାଣୁଛି, ବୁଝିପାରୁଛ ନା? ତୁମ ଗୋଟେ ବାମ ହାତ ଦକ୍ଷିଣ ହାତକୁ ଟାଣୁଛି, ଦକ୍ଷିଣ ହାତ ମଧ୍ୟ ବାମ ହାତକୁ ଟାଣୁଛି। ତ ତୁମେ ଯେତେବେଳେ କାହା ପାଖରେ ଠିଆ ହେଉଛ, ତାହେଲେ ତୁମେ ମଧ୍ୟ ତାଙ୍କ ଆଡ଼କୁ ଆଟ୍ରାକ୍ସନ୍ ହେଉଛ ବା ଟାଣି ହେଉଛ, ସେମାନେ ମଧ୍ୟ ତୁମ ଆଡ଼କୁ ଟାଣି ହେଉଛନ୍ତି। କିନ୍ତୁ କ'ଣ ହେଉଛି ନା ସେଇଟା ଏତେ କମ୍ ପରିମାଣରେ ଘଟୁଛି ଯେଉଁଟାକି ଭିଜିବୁଲ୍ ହେଉନାହିଁ, ହେଲା? ତ ସେଇଟା କେତେବେଳେ ଭିଜିବୁଲ୍ ହେବ ତା'ର ଯେଉଁ ଫର୍ମୁଲାଟା ଅଛି ସେଇଟା ତ ମୁଁ ଆଗକୁ ପଢ଼େଇଦେବି, ସେତେବେଳେ ତୁମେ ବୁଝିପାରିବ, ବୁଝିଲା କି? ତ ଏବେ ଆମେ ଆଉ ଟିକେ ଆଗକୁ ପଢ଼ିବା, ଦେଖ, ଏ ଅଧ୍ୟାୟରେ ଆମେ ମହାକର୍ଷଣ ବଳ ଓ ତା'ର ମହାକର୍ଷଣ ବଳ ବୁଝିଲ ତ, ମାନେ ପୃଥିବୀର ଯେକୌଣସି ଦୁଇଟି ବସ୍ତୁ ପରସ୍ପରକୁ ନିଜ ଆଡ଼କୁ ଆକର୍ଷିତ କରନ୍ତି ସେଇଟାକୁ ମହାକର୍ଷଣ ବଳ କୁହାଯାଏ। ଏଇଟା ସବୁବେଳେ ସମାନ, ବୁଝିପାରୁଛ ନା ନାହିଁ? ମାନେ ମାନେ ଯେକୌଣସି ବସ୍ତୁ ହେଉ, ସେ ଯେଉଁ ମାନେ ସେ ଯେମିତି ଟାଣିବ, ଯେଉଁ ପ୍ରପୋର୍ସନାଲି ଟାଣିବ, ସେମିତି ପ୍ରତ୍ୟେକ ବସ୍ତୁ ମଧ୍ୟ ନିଜ ନିଜ ଆଡ଼କୁ ସେମିତି ଟାଣନ୍ତି। ତା'ର ଗୋଟେ ସୂତ୍ର ଅଛି, ଆଗକୁ ଜଣାଇଦେବି, ଦେଖ। ତାହେଲେ ଏ ଅଧ୍ୟାୟରେ ଆମେ ମହାକର୍ଷଣ ବଳ ଓ ତାହାର ନିୟମ ବିଷୟରେ ସବୁ ଜାଣିବା, ବୁଝିଲା କି? ଯେଉଁଟା ମୁଁ ତୁମକୁ କହୁଥିଲି ଯେଉଁ ନିୟମ ଗୁଡ଼ାକ ରହିଛି ତାକୁ ଆଗରେ ମୁଁ ବୁଝାଇଦେବି। ତ ପୁନଶ୍ଚ ପୃଥିବୀର ମହାକର୍ଷଣ ବଳ ଓ ତାହାର ପ୍ରଭାବରେ ବସ୍ତୁ କିପରି ଗତି କରେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ସେମିତି ମାନେ ପୃଥିବୀର ମହାକର୍ଷଣ ବଳ ଆଉ ତା ପ୍ରଭାବରେ ବସ୍ତୁ କିପରି ଗତି କରେ, ବୁଝିଲା କି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଭିନ୍ନ ଭିନ୍ନ ସ୍ଥାନରେ ବସ୍ତୁର ଓଜନଟା ଅଲଗା ହୁଏ, ବୁଝିଲା କି? ତ ପୃଥିବୀର ଯେକୌଣସି ଜାଗାରେ ତୁମେ ଯଦି ଓଜନ କରିବ ଗୋଟେ ମାନେ ଆମର କମ୍ପ୍ୟୁଟର କଣ୍ଟା ନେଇକି ୱିଙ୍ଗ ମେସିନ୍, ତ ସେଥିରେ କ'ଣ ହେବ ନା ଡିଫରେଣ୍ଟ ଓଜନ ଆସିବ। ମନେକର ତୁମେ ଏଇଠି ଗୋଟେ ଚିତ୍ର ବୁଝାଇ ଦେଉଛି, ଦେଖ, ମନେକର ତୁମେ ଏଇ ଜାଗାରେ ଅଛ, ଏଇଟା ହେଉଛି ଆମର ଆର୍ଥ ସର୍ଫେସ୍, ଏଇଠି ମନେକର ପାହାଡ଼ ଅଛି, ବୁଝିପାରୁଛ ନା ନାହିଁ? ତ ଯଦି ତୁମେ ଏଠି ଠିଆ ହେଇକିରି ଓଜନ ହେବ, ତୁମ ଓଜନ ଯେତିକି ହେବ, ବୁଝିପାରୁଛ ନା ନାହିଁ? ଯଦି ତୁମେ ତଳେ ଠିଆ ହେଇକି ଏଇଠି ଓଜନ ହେବ, ତାହେଲେ ତୁମ ଓଜନଟା ମଧ୍ୟ କିଛି ଅଲଗା ହେବ, ବୁଝିପାରୁଛ? ପିଲାମାନେ ଆଶା କରୁଛି ବୁଝିପାରୁଥିବ। ତ ଏଇଠି କ'ଣ ପାଇଁ ହେଉଛି, ମାନେ ଓଜନ କ'ଣ ପାଇଁ ଅଲଗା ଅଲଗା ହେଉଛି, ତାହେଲେ ସେଇଟା ଆମେ ଡିଫରେଣ୍ଟ ଯେଉଁଗୁଡ଼ା ମାନେ ୱେଟ୍ ଆସୁଛି ତା'ର ମଧ୍ୟ ଠିକ୍ରେ ଆମେ ବୁଝିବା, ଆଗକୁ ନିୟମ ଜାଣିସାରିଲା ପରେ ବୁଝିବା, ହେଲା କି? ତାହେଲେ ସ୍ଥାନ ଅନୁଯାୟୀ ବସ୍ତୁର ଓଜନରେ ହେଉଥିବା ପରିବର୍ତ୍ତନ ଏବଂ ବସ୍ତୁଟିଏ
ଜଳରେ ଭାସିବା ପାଇଁ ଆବଶ୍ୟକ ସର୍ତ୍ତ ସବୁ ହେଲା କି ଇତ୍ୟାଦି ବିଷୟରେ ମଧ୍ୟ ଆଲୋଚନା କରିବା। ଏଥିରେ ବହୁତ ବଢ଼ିଆ ବଢ଼ିଆ କଥା ବସ୍ତୁ, ଗୋଟେ ଗୋଟେ ବସ୍ତୁ ଅଛି, ଛୋଟ ଛୋଟ ବସ୍ତୁ ଦେଖ, ଗୋଟେ ଲୁହା ଛୋଟିଆ ଖଣ୍ଡଟିକୁ ଯଦି ତୁମେ ନେଇକିରି କ'ଣ କରିବ ନା, ଗୋଟେ ଲୁହାଟାକୁ ଏତେ ବଡ଼ ଛୋଟ ଲୁହାଟେ ନେଲ, ତାକୁ ନେଇକି ଫୋପାଡ଼ି ଦେବ କେଉଁଠିକୁ, ପୋଖରୀକୁ ଫୋପାଡ଼ି ଦେଲ, ବୁଝିପାରୁଛ ନା ନାହିଁ, ପୋଖରୀ ପାଣି ଭର୍ତ୍ତି ହେଇଛି, ତାହେଲେ ସେ କ'ଣ କରିବ, ବୁଡ଼ିଯିବ, ବୁଝିପାରୁଛ ନା ନାହିଁ, ସେଇଟା ବୁଡ଼ିଯିବ। କିନ୍ତୁ ଯଦି ତୁମେ ଗୋଟେ ମାନେ ତା'ଠୁ ବି ବହୁତ ବଡ଼ ସୋଲଟିଏ ନିଅ, ସୋଲ ନେଇକି ଯଦି ସେ ପୋଖରୀରେ ପକାଇବ ହେଲା କି, ତା'ଠୁ ଓଜନ ଅଧିକ ହେଲେ ମଧ୍ୟ, ସେ ଯେଉଁ ଲୁହାଠାରୁ ଓଜନରେ ଅଧିକ ହେଲେ ମଧ୍ୟ ତୁମେ ଯଦି ପୋଖରୀ ଫୋପାଡ଼ିବ ହେଲା କି, ସେ ସୋଲଟା ଭାସିବ। ତ ଏଇଟା କ'ଣ ତା'ର ରିଜନ୍ ଅଛି ସେଇଟା ଆମେ ଆଗକୁ ପଢ଼ି ବୁଝିବା, ବୁଝିହେଲା କି, ସେ କଥା କୁହାଯାଇଛି। ତା'ପରେ ଏବେ ଆମେ ଦେଖିବା ମହାକର୍ଷଣ, ଯେଉଁଟାକି ଆମେ ଏବେ ଗ୍ରାଭିଟେସନ୍ ଫୋର୍ସ କହିଲେ ବା ଯେଉଁଟା ମହାକର୍ଷଣ ଶକ୍ତି। ପିଲାମାନେ ମହାକର୍ଷଣ ଆଉ ମାଧ୍ୟାକର୍ଷଣ ସେଟା କିଛି ଅଲଗା ନୁହଁ, ବୁଝିହେଲା କି, ସେ ଟିକେ ଟିକେ ଫରକ ଅଛି, ସେଇଟା ଆମେ ଆଗକୁ ପଢ଼ିବା। ଦେଖ, ଆମେ ଜାଣିଛୁ ପୃଥିବୀ ଚାରିପଟେ ଚନ୍ଦ୍ର ଘୂର୍ଣ୍ଣନ କରେ ହେଲା, ଗୋଟିଏ ବସ୍ତୁକୁ ଉପରକୁ ଫିଙ୍ଗିଲେ ଏହା କିଛି ଉଚ୍ଚତାକୁ କ'ଣ କରେ, ଯାଇକି ପୁନଶ ତଳକୁ ଖସି ପଡ଼େ, ହୁଏ ନା ନାହିଁ। ଯେକୌଣସି ଗୋଟେ ବସ୍ତୁକୁ ଯଦି ଆମେ ପୃଥିବୀରୁ ଥାଇକି ଉପରକୁ ଫୋପାଡ଼ୁଛେ, ତାହେଲେ ସେ କ'ଣ କରୁଛି, ପୁଣି ରିଟର୍ନ ସେ ମାନେ ଆର୍ଥ ଆଡ଼କୁ ହିଁ ଆସୁଛି। ଥରେ ସାର୍ ଆଇଜାକ୍ ନ୍ୟୁଟନ୍ ଗୋଟିଏ ଗଛ ତଳେ ବସି ଥିବା ବେଳେ, ବୁଝିଲେ, ସେଉ ଗଛ କଥା ମନେ ଥିବ ତୁମର, ଗଛରୁ ଗୋଟେ ସେଉ ଛିଡ଼ି ତାଙ୍କ ସମ୍ମୁଖରେ ପଡ଼ିଲା, ବୁଝିପାରୁଛ କି। ତ ସାର୍ ଆଇଜାକ୍ ନ୍ୟୁଟନ୍ ଯିଏ ସେତେବେଳେ ବସିଥିଲେ, ଗଛରୁ ଗୋଟେ ସେଉଟା ଛିଡ଼ିକି ତାଙ୍କ ପାଖରେ ମାନେ ଆଗରେ ପଡ଼ିଲା। ତ ତାଙ୍କର ଗୋଟେ ମାଇଣ୍ଡକୁ ଆସିଗଲା, ଆରେ ଯଦି ମାନେ ଖସିଲା ତଳକୁ କାହିଁ ଆସିଲା, ଉପରକୁ କାହିଁ ନଗଲା, ବୁଝିହେଉଛି। ତ ତା'ପରେ କ'ଣ ହେଲା, ଦେଖ, ଏହି ଘଟଣା ନ୍ୟୁଟନ୍ଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କଲା। ସେ ତା'ପରେ କ'ଣ ଦିଆହେଇଛି ଦେଖ, ଏପଟ କରିବା, ଭାବିଲେ ଯଦି ପୃଥିବୀ ସେଉଟିକୁ ନିଜ ଆଡ଼କୁ ଆକର୍ଷଣ କରିପାରୁଛି, ତେବେ ପୃଥିବୀ କ'ଣ ଚନ୍ଦ୍ରକୁ ମଧ୍ୟ ନିଜ ଆଡ଼କୁ ଆକର୍ଷଣ କରେ, ହେଲା କି ତାଙ୍କ ମନରେ ଇଏ ଗୋଟେ କ୍ୱେଶ୍ଚିନ୍ ଆସିଲା। ଯଦି ଆର୍ଥଟା, ବୁଝିପାରୁଛ ନା ନାହିଁ, ମନେକର ଏଇଟା ହେଉଛି ଆର୍ଥ, ସେ ଯଦି ଗୋଟେ ସେଉକୁ ଛୋଟିଆ ସେଉଟାକୁ ଯଦି ତା ଆଡ଼କୁ ଟାଣି ଦେଉଛି, ତାହେଲେ ଚନ୍ଦ୍ର ଯେଉଁ ରହିଛି ଦୂରରେ ତାକୁ କ'ଣ ଟାଣିପାରୁନି, ବୁଝିହେଲା କି, ତାଙ୍କ ମନରେ ଏମିତି ଗୋଟେ କ୍ୱେଶ୍ଚିନ୍ ଆସିଲା। ତା'ପରେ କ'ଣ ହେଲା ଦେଖ ପିଲାମାନେ, ସେ କଥା ସେ କହିଲେ, ଉଭୟ କ୍ଷେତ୍ରରେ ପ୍ରଯୁକ୍ତ ବଳ କ'ଣ ଏକା ପ୍ରକାର, ମାନେ ଉଭୟ କ୍ଷେତ୍ରରେ କ'ଣ ମାନେ ସେଉ ପାଇଁ ଯେଉଁ ବଳଟା ପ୍ରୟୋଗ ହେଉଛି, ତାହେଲେ ସେ ଯେଉଁ ଚନ୍ଦ୍ର ପାଇଁ କ'ଣ ସେହି ବଳ ପ୍ରୟୋଗ ହେଉଛି, ହେଲା କି, ଏମିତି କିଛି ତାଙ୍କ ମନରେ ମାନେ ଗୋଟେ ପ୍ରଶ୍ନ ଉଠିଲା। ତାହେଲେ ସେ ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଉଭୟ କ୍ଷେତ୍ରରେ ଏକ ପ୍ରକାର ବଳ କାର୍ଯ୍ୟକାରୀ ହେଉଛି। ତା'ପରେ ସେ ଦେଖିଲେ ନା, ପ୍ରକୃତରେ ଠିକ୍, ମାନେ ଗୋଟେ ସେଉ କ୍ଷେତ୍ରରେ ଯାହା ମାନେ ସେଉକୁ ଯେମିତି ପୃଥିବୀ କ'ଣ କରୁଛି, ତା ନିଜ ଆଡ଼କୁ ଟାଣୁଛି, ଚନ୍ଦ୍ରକୁ ମଧ୍ୟ ସେମିତି ତା ନିଜ ଆଡ଼କୁ ଟାଣୁଛି, ବୁଝିହେଲା କି। ତ ଏଇଠି ତୁମର ଗୋଟେ ମାନେ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ଯଦି ଚନ୍ଦ୍ରକୁ ତାହେଲେ ଯଦି ମାନେ ତା ନିଜ ଆଡ଼କୁ ଟାଣୁଛି ପୃଥିବୀ, ତାହେଲେ ସେଇଟା ମାନେ ପୃଥିବୀ ଆସି ବାଡ଼େଇ ହେଇଯାଉନି କାହିଁକି, ପୃଥିବୀ ଉପରେ ଗଳି ମାନେ ଖସି ପଡ଼ୁନି କାହିଁକି, ବୁଝିପାରୁଛ ନା ନାହିଁ, ସେଇଟା ଆମେ ଆଗକୁ ପଡ଼ିଲେ ଜାଣିବା। ଦେଖ, ବହୁତ ଇଣ୍ଟରେଷ୍ଟିଂ ପିଲାମାନେ, ସାଇନ୍ସ ବହୁତ ଇଣ୍ଟରେଷ୍ଟିଂ, ଆମ ଦୈନନ୍ଦିନ ଜୀବନରେ ବହୁତ ଜାଗାରେ ଆମେ ସାଇନ୍ସ ୟୁଜ୍ କରୁଛୁ, ମାନେ ଅଲମୋଷ୍ଟ ଅଲ୍ ଦ ଥିଙ୍ଗସ୍ ଯେଉଁଟାକି ହେଉଛି ଡ୍ୟୁ ଟୁ ଦ ସାଇନ୍ସ, ତାକୁ ଆମେ ବୁଝିଲେ ସେଇଟା ବହୁତ ସୁନ୍ଦର ଲାଗିବ। ଏମିତି ନୁହେଁ ଯେ ଆମେ ଘୋଷିଦେବା, ପରୀକ୍ଷା ଲେଖିଦେବା, ମାର୍କ ପାଇବା, ବୁଝିଲା କି। ତ ଯଦି ମାର୍କ ଓରିଏଣ୍ଟେଡ଼୍ ହେବ, ତାହେଲେ ତୁମର ନଲେଜ୍ କିଛି ପଢ଼ିପାରିବ ନାହିଁ, ବୁଝିପାରିଲ ପିଲାମାନେ। ତ କନସେପ୍ଟଟା କ୍ଲିଅର୍ ହେବା ଦରକାର ବା ଭଲସେ ବୁଝିବା ଦରକାର କ'ଣଟା କୁହାହେଉଛି, ହେଲା କି। ତା'ପରେ ଦେଖ, ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଥିବା ବେଳେ ତା'ର ଘୂର୍ଣ୍ଣନ ପଥର ପ୍ରତ୍ୟେକ ବିନ୍ଦୁରେ ଚନ୍ଦ୍ର ପୃଥିବୀ ଆଡ଼କୁ ଆକର୍ଷିତ ହେଉଛି, ହେଲା କି। ତାହେଲେ ଏହି ଆକର୍ଷଣ ବଳ ଯୋଗୁଁ ଚନ୍ଦ୍ର ନିଜ କକ୍ଷ ପଥରୁ କେବେ ବି ବିଚ୍ୟୁତ ନ ହୋଇ ପୃଥିବୀ ଚାରିପଟେ ବୃତ୍ତାକାର ପଥରେ ଅନବରତ ଘୁରୁଛି। ଆମେ ଚନ୍ଦ୍ରକୁ ପୃଥିବୀ ଆଡ଼କୁ ଆକର୍ଷିତ ହୋଇ ମାନେ କେବେ ବି ଖସି ପଡ଼ିବାର ଦେଖୁନାହୁଁ। ତ ସେ କ'ଣ କୁହାହେଉଛି, ଏଇଠି ଯେଉଁ ତୁମ ପାଇଁ କାମ ଦିଆହେଇଛି ପିଲାମାନେ, ଏଇଟାକୁ ଦେଖ, ତୁମେ ବୁଝିପାରିବ, ହେଲା କି। ତ ଏଇ ଚିତ୍ରଟାକୁ ଟିକେ ଦେଖ, ମନେକର ଏମିତି ଘୁରୁଛି, ହେଲା କି, ଚନ୍ଦ୍ର କ'ଣ କରୁଛି, ମନେକର ଏମିତି ତୁମେ ଗୋଟେ ଟେକାକୁ ଧରିକି ଯଦି ଗୋଟେ ସୂତା ବାନ୍ଧିକି ଏମିତି ଯଦି ବୁଲେଇବ, ଭଲସେ ଟିକେ ଗୋଲ ଗୋଲ କରି ବୁଲେଇବ, ତାହେଲେ ସେ କ'ଣ ହେବ, ପୁରା ପରପେଣ୍ଡିକୁଲାର ହୋଇଯିବ କାହା ସହିତ, ଗ୍ରାଉଣ୍ଡ ସହିତ, ଏଇଟା ମନେକର ହେଉଛି ଭୂମି, ହେଲା, ତାରି ସହିତ ପୁରା କ'ଣ କରିବ, 90 ଡିଗ୍ରୀରେ ପରପେଣ୍ଡିକୁଲାର ହୋଇକି ଇଏ କ'ଣ କରିବ ନା, ଘୁରିବାକୁ ଲାଗିବ, ବୁଝିପାରୁଛ କି। ତ କ'ଣ ହେବ ନା, ଯେପର୍ଯ୍ୟନ୍ତ ତୁମେ ଏଇଟାକୁ ନ ଛାଡ଼ିଛ, ଯଦି ତୁମେ ଛାଡ଼ିଦେବ, ମନେକର ଏଇ ଯେଉଁ ଧରିଛ ଯେଉଁ ଦୌଡ଼ାଟାକୁ, ସେଇଟା ତୁମେ ଘୁରୁ ଘୁରୁ ଛାଡ଼ିଦେବ, ତାହେଲେ ତୁମେ ଭାବୁଛ କି ସେ ଯେଉଁଟା ଇଟାଟା ଏମିତି ଘୁରି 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 ଯାଇକିରି କେଉଁଠି ପଡ଼ିବ, ପିଲାମାନେ ଏମିତି ହୁଏନି, ସେ ଇଟା ଘୁରି ଘୁରି ଯାଇ ପଡ଼େନି, ଇଟା କ'ଣ କରେ, ସିଧାସଳଖ ଗୋଟେ ଲାଇନ୍ରେ ପଳେଯାଏ, ବୁଝିପାରୁଛ ନା ନାହିଁ, ମାନେ ଏମିତି ମନେକର ଏଇ ଜାଗାରେ ଅଛି, ତୁମେ ଛାଡ଼ିଦେଲ, ତାହେଲେ ଆର ମୁଭମେଣ୍ଟଟା କୁଆଡ଼େ ଅଛି, ଏଇଟା ଅଛି, ତାହେଲେ ସେ କ'ଣ କରିବ ନା, ଏଇ ସିଧାରେ ହିଁ ବାହାରିଯିବ, ଆଉ ଯଦି ଏଇ ଜାଗାରେ ଆସି ଛାଡ଼ିଦେଲ, ତାହେଲେ ଏଇପଟେ ହିଁ ସେ ବାହାରିଯିବ, ବୁଝିପାରୁଛ ନା ନାହିଁ, ତୁମେ ପରୀକ୍ଷା କରି ମଧ୍ୟ ଘରେ ଦେଖିପାରିବ। ତାହେଲେ ସେ କ'ଣ କରୁଛି ନା, ପ୍ରତି ଡିରେକ୍ସନ୍ରେ ଯେଉଁଠି ମାନେ ଯେତିକି ପ୍ରତ୍ୟେକ ବିନ୍ଦୁ, ମନେକର ଛୋଟ ଛୋଟ ବିନ୍ଦୁରେ ଆମେ ହିସାବ କରିବା, ତ ପ୍ରତ୍ୟେକ ବିନ୍ଦୁରେ ସେ କ'ଣ କରୁଛି ନା, ଡିରେକ୍ସନ୍ ଚେଞ୍ଜ କରୁଛି, ତୁମେ ଟିକେ ଭଲସେ ଲକ୍ଷ୍ୟ କଲେ ବୁଝିପାରିବ। ଦେଖ, ଏଠି ବର୍ତ୍ତମାନ କ'ଣ ହେଉଛି, ମନେକର ଏଇଟା ଉପରଟା ହେଉଛି ତୁମର ମାନେ ନର୍ଥ, ହେଲା କି, ତଳଟା ହେଲା ସାଉଥ, ଏପଟ ହେଲା ମନେକର ଇଷ୍ଟ, ଏଇଟା ହେଲା ମନେକର ୱେଷ୍ଟ, ବୁଝିହେଲା। ତ ଏଠି କ'ଣ ହେଉଛି ନା, ଦେଖ, ତା'ର ଡିରେକ୍ସନ୍ଟା ସବୁ ଜାଗାରେ ଚେଞ୍ଜ ହେଉଛି,
ସବୁ ଜାଗାରେ ଚେଞ୍ଜ ହେଉଛି। ଆଉ ତୁମେ ଜାଣିଥିବ ଯେତେବେଳେ ଡିରେକ୍ସନ୍ ଚେଞ୍ଜ ହୁଏ ସେତେବେଳେ କ'ଣ ହୁଏ ନା ଗୋଟେ ଫୋର୍ସ ଦରକାର ହୁଏ, ବୁଝିପାରୁଛ ନା ନାହିଁ, ଗୋଟେ ଏକ୍ସଟର୍ନାଲ୍ ଫୋର୍ସ ଦରକାର ହୁଏ। ତ ସେଇ ଫୋର୍ସଟା କ'ଣ ହେଉଛି ନା ତୁମେ ବର୍ତ୍ତମାନ ତାକୁ ଯେତେବେଳେ ଘୁରଉଛ ହେଲା କି ସେ ଖସି ପଡ଼ୁନି, ମାନେ ଅର୍ଥ ସିଧା ପଳେଇ ଯାଉନି। ଯଦି ପଳେଇଯିବ କେତେବେଳେ ପଳେଇଯିବ ନା ଯଦି ତୁମେ ଏଇଠି ଛାଡ଼ିଦେବ, ଏ ହାତରେ ଯେଉଁଠି ଧରିଛ ଗ୍ରାବ୍ କରିଛ, ଯଦି ତୁମେ ଏଇ ହାତରୁ ଦୌଡ଼ାଟାକୁ ଛାଡ଼ିଦେବ ତାହେଲେ କ'ଣ ହେବ ନା ଟେକାଟା କ'ଣ କରିବ ନା ଗୋଟେ ମାନେ ପୁରା ସିଧା ପଳେଇଯିବ, ୟୁନିଫର୍ମ ଭେଲୋସିଟିରେ ପଳେଇଯିବ, ବୁଝିପାରୁଛ ନା ନାହିଁ। ତାର କାରଣ ହେଉଛି ଦେଖ, ଯଦି ଏଇ ସୂତାଟାକୁ ତୁମେ ଧରିଛ ବୋଲି ସେ ଯାଉନି, ତୁମର କ'ଣ କରୁଛି ସବୁବେଳେ ପାଇଁ ସେ ଚେଷ୍ଟା କରୁଛି କ'ଣ ତଳକୁ ପଡ଼ିଯିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତୁମେ ତାକୁ କ'ଣ କରୁଛ ନା କେନ୍ଦ୍ର ଆଡ଼କୁ ଟାଣି ଧରିଛ, ସବୁ ପଏଣ୍ଟରେ କ'ଣ କରୁଛ ତାକୁ ତୁମେ ଟାଣି ଧରିଛ, ତାହେଲେ ସିଏ କ'ଣ କରୁଛି ପ୍ରତି ମୁହୂର୍ତ୍ତରେ ଡିରେକ୍ସନ୍ ଚେଞ୍ଜ କରିକରି ଚାଲିଛି, ବୁଝିପାରୁଛ ନା ନାହିଁ। ଡିରେକ୍ସନ୍ ଚେଞ୍ଜ କରିକରି ଗଲେ ସେ କ'ଣ କରିବ ଏମିତି ଚାରିପଟେ ତାର ବୁଲୁଛି, କିନ୍ତୁ ଯେଉଁ ଜାଗାରେ ବି ତୁମେ ଛାଡ଼ିଦେବ ସେ ସେଇ ଜାଗାରେ ସିଧାସଳଖ ଗୋଟେ ସରଳ ଲେଖାରେ ପଳେଇଯିବ। ତେଣୁ ଇଏ ଏଇ କେସ୍ଟା କେତେବେଳେ ହେଉଛି ନା ସବୁ ପଏଣ୍ଟରେ, ମାନେ ଯେକୌଣସି ପଏଣ୍ଟରେ ତୁମେ ବିଚାର କରିବ ସେ ସେଇ ଜାଗାରେ ମଧ୍ୟ ତାର କ'ଣ ପଳେଇଯିବା ଚାନ୍ସ ଅଛି, ସେ ଗୋଟେ ଡିରେକ୍ସନ୍ ଯାହା ବେଲେ ପଳେଇଯିବ, ବୁଝିପାରୁଛ। କିନ୍ତୁ ସେଇଟା ଘଟେ ନାହିଁ, କାରଣ ହେଉଛି ତାକୁ ତୁମେ ଛାଡ଼ ନାହିଁ, ତୁମେ ତାକୁ ବର୍ତ୍ତମାନ କ'ଣ କରୁଛ ତୁମ ହାତରେ ଫୋର୍ସ ପକାଇ ଏଇଠି ରଖିଛ, ହେଲା କି। ସେଥିପାଇଁ ଏଇଠି ଯେଉଁ ଗୋଟେ ଫୋର୍ସ ହେଉଛି ତାକୁ ସେଣ୍ଟ୍ରିପେଟାଲ୍ ଫୋର୍ସ କହନ୍ତି, ହେଲା, କେନ୍ଦ୍ରାଭିମୁଖୀ ସେଇଟା ଆଗକୁ ପଡ଼ିବା ଆମେ ଜାଣିବା, ହେଲା କି। ସେଇଟା କ'ଣ ହେଉଛି ନା ତୁମେ ସେଣ୍ଟର ଉପରେ କ'ଣ କରୁଛ ନା ଗୋଟେ ଫୋର୍ସ ପକାଇ ରଖିଛ, ଯାହାଫଳରେ କି ସେ ଯେଉଁ ଇଟାଟା କ'ଣ ହେଉଛି ନା ଖସି ନଯାଇ, ହେଲା, ସବୁ କ୍ଷେତ୍ରରେ ଡିରେକ୍ସନ୍ ଚେଞ୍ଜ କରୁଛି, ବଟ୍ ପୁରା ବାହାରି ନଯାଇ ତୁମ ତା ଚାରିପଟେ ତୁମେ ତାକୁ କ'ଣ କରୁଛ ବୁଲେଇ ପାରୁଛ। ତ ସେମିତି ଆର୍ଥର ମଧ୍ୟ କ'ଣ ହେଉଛି, ଆର୍ଥର ଚାରିପଟେ ଯେଉଁ ଗୋଟେ ଆମର ମୁନ୍ ବୁଲୁଛି ବା ତୁମେ ତାକୁ ଜହ୍ନ କହୁଛ, ସେ ଯେଉଁଟା ବୁଲୁଛି ତାହେଲେ ମୁନ୍ ମାନେ ଆର୍ଥ କ'ଣ କରୁଛି ତାକୁ ଟାଣି ରଖୁଛି ତା ନିଜ ଆଡ଼କୁ, ବୁଝିପାରୁଛ ନା ନାହିଁ। ଯଦି ନ ଟାଣିବ ତାହେଲେ ଯେଉଁ ମୁନ୍ଟା କ'ଣ କରିବ ଛିଟିକିରି ପଳେଇଯିବ, ଗୋଟେ ଡିରେକ୍ସନ୍ରେ ବାହାରିକି ପଳେଇଯିବ, ଏଥର ବୁଝିପାରିଲ। ତ ଏମିତି କିଛି ଫୋର୍ସଟା ପଡ଼ୁଛି, କାହାର ଆର୍ଥର ପଡ଼ୁଛି ମୁନ୍ ଉପରେ, ସେଥିପାଇଁ ମୁନ୍ଟା କ'ଣ କରୁଛି ଛିଟିକି ନଯାଇ ସେ ଆର୍ଥ ଚାରିପଟେ ଏମିତି ଚକର ଦେଉଛି ଯେମିତି ତୁମେ ଏଇଠି ବୁଲଉଥିଲ, ବୁଝିପାରିଲ। ତ ଇଏ ହେଉଛି ତାର କେସ୍। ଆଉ ଟିକିଏ ଆଗକୁ ପଡ଼ିଲେ ଆମେ ଆଉ ଡିଟେଲ୍ସ ବୁଝିବା, ଦେଖ। ତା'ପରେ ଏଇଟା ତ ଦିଆହେଇଥିଲା କହିଛି କରିବା ପାଇଁ, ଦେଖ ପିଲାମାନେ, ଆଚ୍ଛା ଠିକ୍ ଅଛି ପିଲାମାନେ, ଏଇ ଯେଉଁ ସେଣ୍ଟ୍ରିପେଟାଲ୍ ଫୋର୍ସଟା ମୁଁ ତୁମକୁ କହିଲି ଏଇଠି ଏତିବାଟ ମୁଁ ପଢ଼େଇ ଦେଉଛି। ଦେଖ, ବୃତ୍ତାକାର ପଥରେ ଘୁରିଲା ବେଳେ କ'ଣ ହୁଏ ନା ଗୋଲାକାର ଗତିର ଦିଗ ସେହି ବୃତ୍ତାକାର ପଥର ପ୍ରତ୍ୟେକ ବିନ୍ଦୁରେ ପରିବର୍ତ୍ତିତ ହୋଇଥାଏ। ତୁମକୁ ଏଇଠି ଜଷ୍ଟ ବୁଝେଇ ଦେଇଥିଲି, ଯେତେବେଳେ ଏମିତି ଯେତେବେଳେ ଟର୍ଣ୍ଣିଂ ନେଇ ବୁଲୁଛି ତାହେଲେ ସେ ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ କରୁଛି ନା ତା'ର ଡିରେକ୍ସନ୍ଟା ଚେଞ୍ଜ ହେଉଛି, ବୁଝିପାରିଲେ କି। ତା'ର ମୁହୂର୍ତ୍ତରେ ସବୁବେଳେ ଡିରେକ୍ସନ୍ଟା ଚେଞ୍ଜ ହେଉଛି। ତା'ପରେ କ'ଣ କୁହାଯାଉଛି, ଦେଖ, ବିନ୍ଦୁରେ ପରିବର୍ତ୍ତିତ ହୋଇଥାଏ, ଏହି ଦିଗ ପରିବର୍ତ୍ତନ ବୃତ୍ତାକାର ପଥର ପ୍ରତ୍ୟେକ ବିନ୍ଦୁରେ ଗୋଲାକାର ପରିବେଗରେ ପରିବର୍ତ୍ତନ ଯୋଗୁଁ ହୋଇଥାଏ। ଏଇଟା ଏମିତି ଏଇ ଯେଉଁଟା ଦେଖ, ଯଦି ଗୋଟେ ସରଳ ଲେଖାରେ ଗୋଟେ ବସ୍ତୁ ଯାଉଛି ତାହେଲେ ତା ଦେହରେ କିଛି ମାନେ ତା ସହିତ କିଛି ଏନର୍ଜି ଦରକାର ନାହିଁ, ବୁଝିପାରିଲେ। ସେ ତା ସିଧାସଳଖ ଯାଉଛି, ତାକୁ ଯଦି ଏକ୍ସଟର୍ନାଲ୍ ଫୋର୍ସ ନ ପଡ଼ିବ ବା ବାହ୍ୟବଳ ନ ପଡ଼ିବ ତାହେଲେ ସେ ଅନବରତ ସେହି ସେମିତି ସ୍ପିଡ଼ରେ ଚାଲିଥିବ। କିନ୍ତୁ ଯଦି ବି ତାକୁ କୌଣସି ଜାଗାରେ ଟର୍ଣ୍ଣିଂ ନେବାକୁ ପଡ଼ିଲା ବା କୌଣସି ରାଇଟ୍ ଟର୍ଣ୍ଣ ହେଉ କିମ୍ବା ଲେଫ୍ଟ ଟର୍ଣ୍ଣ ହେଉ, ଯେକୌଣସି ଜାଗାରେ ଡିରେକ୍ସନ୍ ଚେଞ୍ଜ କରିବ ମାନେ ସାଙ୍ଗେ ସାଙ୍ଗେ ତାକୁ ସେଠି ଗୋଟେ ଫୋର୍ସର ଆବଶ୍ୟକ ପଡ଼ିବ, ବୁଝିଲେ କି। ତା'ପରେ କ'ଣ କୁହାଯାଇଛି, ଦେଖ, ତେଣୁ ଘୂର୍ଣ୍ଣନରତ ଗୋଲାକାରରେ ଥିବା ପରିବେଗରେ ପରିବର୍ତ୍ତନ ଯୋଗୁଁ ତ୍ୱରଣ ଥାଏ। ତ୍ୱରଣଟା କ'ଣ ବୁଝିପାରିଲ, ମାନେ ରେଟ୍ ଅଫ୍ ଚେଞ୍ଜ ଅଫ୍ ଭେଲୋସିଟି। ତ୍ୱରଣଟା କ'ଣ ମାନେ ଦେଖ, ଗୋଟେ ହେଉଛି, ଦେଖ ଭଲସେ ଟିକେ ବୁଝିବାକୁ ଚେଷ୍ଟା କର, ମନେକର ଇଏ 40 କିଲୋମିଟର ପର୍ ଆୱାର୍ରେ ଯାଉଛି, ବୁଝିଲା, 40 କିଲୋମିଟର ପର୍ ଆୱାର୍ରେ ଯାଉଛି ସ୍ପିଡ଼ରେ, ତାହେଲେ ତାକୁ ମନେକର 50 କିଲୋମିଟର ପର୍ ଆୱାର୍ରେ ସ୍ପିଡ଼ଟା କରିବାର ଅଛି। ତାହେଲେ ଯଦି ସେ 50 କିଲୋମିଟର ପର୍ ଆୱାର୍ରେ ସ୍ପିଡ଼ କରିବା ପାଇଁ ଚାହିଁବ ତାହେଲେ ସେ ତା କ'ଣ କରିବ, ଟିକିଏ ଫୋର୍ସ ଅଧିକ ଦେବ, ତା'ପରେ 40 କିଲୋମିଟର ପର୍ ଆୱାର୍ରେ ଯେଉଁ ଗାଡ଼ିଟା ଚାଲୁଥିଲା ସେ ବର୍ତ୍ତମାନ 50 କିଲୋମିଟର ପର୍ ଆୱାର୍ରେ ଚାଲିବ। ବଟ୍ କିନ୍ତୁ ତା ଭିତରେ କ'ଣ ହେବ ନା ଗୋଟେ ତୁମକୁ ଟିକିଏ ଫୋର୍ସ ଦରକାର ହେବ, ଆଉ ଯେଉଁ ଚେଞ୍ଜ ହେଲା, ବୁଝିପାରୁଛ, ତ ଏଇ ଯେଉଁ 10 କିଲୋମିଟର ପର୍ ଆୱାର୍ ଯେଉଁଟା 10 କିଲୋମିଟର ପର୍ ଆୱାର୍ ତୁମେ କ'ଣ କଲ ସ୍ପିଡ଼ଟା ବଢ଼େଇଲ, ତା ପାଇଁ ନିଶ୍ଚିତ ଭାବରେ ଗୋଟେ ଟାଇମ୍ ଲାଗିବ, ବୁଝିପାରୁଛ ନା ନାହିଁ। ଟାଇମ୍ ତ ନିଶ୍ଚିତ ଭାବରେ ଗୋଟେ କିଛି ସେକେଣ୍ଡ ତ ଲାଗିବ, 40 ସ୍ପିଡ଼ରେ ଚାଲୁଛି 50 ସ୍ପିଡ଼ରେ ଚାଲିବା ପାଇଁ, କ'ଣ ସାଙ୍ଗେ ସାଙ୍ଗେ ଚାଲିବ, ଯାହାବେଳେ ସେ ଗୋଟେ ସେକେଣ୍ଡ ହେଉ କି 2 ସେକେଣ୍ଡ ହେଉ, ଯେତିକି ସେକେଣ୍ଡ ଲାଗିଲା ପରେ ଗୋଟେ ଗାଡ଼ି 40 ସେକେଣ୍ଡରୁ ନା ଯେଉଁ ସରି 40 କିଲୋମିଟର ପର୍ ଆୱାର୍ ଚାଲୁଛି ତାହେଲେ ସେଇଟା 50 କିଲୋମିଟର ପର୍ ଆୱାର୍ ଚାଲିବ, ବୁଝିପାରୁଛୁ, ତା ପାଇଁ ସମୟ ଲାଗିବ ନା ନାହିଁ। ତ ଯେତେବେଳେ ଚେଞ୍ଜ ହେବ ତାହେଲେ ଆମେ କହିବା ତ୍ୱରଣ ହେଲା, ତ ପ୍ରତ୍ୟେକ ଚେଞ୍ଜ ପାଇଁ ସମୟ ଲାଗେ, ବୁଝିପାରୁଛୁ ନା ନାହିଁ। ଆଉ ଯଦି ଚେଞ୍ଜ ନହେଲା ତାହେଲେ ଆମେ କହିବାନି ଯେ ତ୍ୱରଣ ହୋଇଛି ବୋଲି, ଦେଖ କେମିତି ବୁଝେଇ ଦେଉଛି, ମନେକର ଏମିତି ତାର 40 କିଲୋମିଟର ପର୍ ଆୱାର୍ ଯାଉଛି, 40 କିଲୋମିଟର ପର୍ ଆୱାର୍ ଚାଲିଛି, ଏମିତି ଗଲା ଚାଲିଛି 5 ଘଣ୍ଟା ଗଲାଣି 10 ଘଣ୍ଟା ଗଲାଣି, କିନ୍ତୁ ସେଇ ସେ ପର୍ଟିକୁଲାର ସେ ଗୋଟିଏ ସ୍ପିଡ଼ରେ ଯାଉଛି 40 କିଲୋମିଟର ପର୍ ଆୱାର୍ରେ ଚାଲିଛି, ହେଲା କି, ଗୋଟେ ମୋଡରେଟ୍ ସ୍ପିଡ଼ରେ ତା ଚଲେଇଛି। କିନ୍ତୁ ସେହି ସମୟରେ ଆମେ କହିବା ଯେ ତ୍ୱରଣଟା ହେଉଛି ଆମର ଯେଉଁ ଆକ୍ସେଲେରେସନ୍ ତାକୁ କହନ୍ତି, ହେଲା, ତାକୁ ଛୋଟ ଇଏ ଲେଖନ୍ତି, ସେଇଟା 0 ହୋଇଯିବ, ବୁଝିପାରୁଛୁ ନା ନାହିଁ। କିନ୍ତୁ ଯଦି ଯେତେବେଳେ ବି ଚେଞ୍ଜ ଆସିଯିବ, 40 କିଲୋମିଟର ପର୍ ଆୱାର୍ ଚାଲିଛି, ଯଦି 30 କିଲୋମିଟର ପର୍ ଆୱାର୍ ଚାଲିଲା ତା ମାନେ ବ୍ରେକ୍ ଲଗେଇଥିବ, ନହେଲେ ଏକ୍ସିଲେଟର୍ କମେଇ ଦେଇଥିବ, ବୁଝିଲା କି। ତା ପାଇଁ କି କ'ଣ ହେଲା,
ନା ଗୋଟେ ଚେଞ୍ଜ ଆସିଲା, ଚେଞ୍ଜ ଅଫ୍ ରେଟ୍ ଅଫ୍ ଭେଲୋସିଟି, ବୁଝିପାରିଲ? ତାହେଲେ ନିଶ୍ଚିତ ଭାବରେ ଗୋଟେ ଚେଞ୍ଜ କରାଇବ, ଆଉ ମାନେ ସମୟ ସହିତ, ବୁଝିପାରୁଛ ନା ନାହିଁ? ସମୟ ସହିତ ତୁମେ ଯାହା ବି କର, ଗୋଟେ ନିଶ୍ଚିତ ଭାବରେ ଗୋଟେ ଛୋଟିଆ ଛୋଟିଆ ମୋଟ ସମୟଟିଏ ଲାଗିବ, ବୁଝିଲେ? ତ ସେ ଯେତେବେଳେ ଚେଞ୍ଜ ହେବ ଆଉ ସମୟ ଲାଗିଲା, ସେଇଟାକୁ ଆମେ କହିବା ତୋରଣ ହେଲା, ବୁଝିପାରିଲ କି? ତ ସେଇ କଥାଟି ବୁଝା ହେଇଛି। ଦେଖ, ଦେଇଛି ଯେ ଯେହେତୁ ସେ ସବୁବେଳେ ପାଇଁ ଟର୍ନିଂ ନେଉଛି, ମାନେ ବୁଲୁଛି, ଏମିତି ଘୁରିଲା ବେଳେ କ'ଣ ହେଉଛି ନା, ରାଉଣ୍ଡରେ ଯେତେବେଳେ ଘୁରୁଛି ସେତେବେଳେ ସେ ସବୁ ଡିରେକ୍ସନ୍ରେ କ'ଣ କରୁଛି, ତା'ର ଯଦି ସିଧା ଯାଇଥାନ୍ତା ତାହେଲେ ତୋରଣ କିଛି ହୋଇନଥାନ୍ତା, କିନ୍ତୁ ସେ ବା ଡିରେକ୍ସନ୍ ଚେଞ୍ଜ କରୁଛି, ଡିରେକ୍ସନ୍ ଚେଞ୍ଜ କରୁଛି ମାନେ ତୋରଣ ହୋଇଯିବ, ଡିରେକ୍ସନ୍ ଚେଞ୍ଜ କଲେ ତୋରଣ ହେବ, ହେଲା କି? ଆଉ ଯଦି ସେଇଟା ତ ଆଉ ଯଦି ସ୍ପିଡ଼୍ରେ ତୁମେ ମଧ୍ୟ କମ୍ ବେଶୀ କରିପାରିବ, ସ୍ପିଡ଼୍ ଅଧିକ ଯାଉଛି ତୁମେ ଟିକିଏ ତାକୁ କମେଇଦେବ, ବୁଝିଅଛି, ତାହେଲେ ସେଠି ମଧ୍ୟ ତୋରଣ ହେବ, ଆଉ ଡିରେକ୍ସନ୍ ଚେଞ୍ଜ କଲେ ତୋରଣ ହେବ। ତ ସେ କଥା କୁହାହେଉଛି ଏଠି। ଦେଖ, ଏଠି କୁହାହେଇଛି ଏହି ତୋରଣ ଯେଉଁ ବଳ ଦ୍ୱାରା ସୃଷ୍ଟି ହୁଏ ତାହାକୁ କେନ୍ଦ୍ରାଭିସାରି ଦେଖ ଲେଖାହେଇଛି, କେନ୍ଦ୍ରାଭିସାରି ବଳ କୁହାଯାଏ। ତ ଏଇ ଯେଉଁ ତୋରଣଟା ତିଆରି ହେଉଛି ବର୍ତ୍ତମାନ, ଯେଉଁ ଫୋର୍ସଟା ମାନେ ଯେଉଁ ଡିରେକ୍ସନ୍ ଚେଞ୍ଜ କରୁଛି, ତ ସିଏ ତ ଏମିତି ଅନବରତ ବୁଲୁଛି ନା, ଯଦି ସିଧାରେ ବୁଲୁଥାନ୍ତା ତାହେଲେ ଅଟକିବା ପାଇଁ କିଛି ଆଉ ଦରକାର ନାହିଁ, ସେ ତା'ର ସେମିତି ସିଧାରେ ମୁଭ୍ କରିକି ଚାଲିଥାନ୍ତା, ଯଦି ଏକ୍ସଟର୍ନାଲ୍ ଫୋର୍ସ ଇଜ୍ ନଟ୍ ଆପ୍ଲାଏଡ଼୍ ଅନ୍ ଇଟ୍, ଯଦି ତା ଉପରେ କିଛି ଏକ୍ସଟର୍ନାଲ୍ ଫୋର୍ସ ନ ପଡ଼ିଲା ତାହେଲେ ସେ ସେମିତି ଅନବରତ ଗୋଟେ ଲାଇନ୍ରେ ଚାଲିଥିବ। କିନ୍ତୁ ଏଠି କ'ଣ ହେଉଛି ନା, ଗୋଟେ ଫୋର୍ସ ଦରକାର ହେଉଛି, ଯାହାଫଳରେ କି ସେ କ'ଣ କରୁଛି, ତା'ର ଡିରେକ୍ସନ୍କୁ ଚେଞ୍ଜ କରିକରି ଚାଲିଛି, କାହିଁକିନା ସେ ଫୋର୍ସଟା ବର୍ତ୍ତମାନ କେଉଁଠି ଆସୁଛି ନା, କେନ୍ଦ୍ରାଭିସାରି ଫୋର୍ସ ସେଇଟାକୁ କହନ୍ତି, ଏଠି ଲେଖାଯାଇଛି ସରି, ସେଣ୍ଟ୍ରିପେଟାଲ୍ ଫୋର୍ସ କହନ୍ତି ବା ତାକୁ କେନ୍ଦ୍ରାଭିସାରି ବଳ ମଧ୍ୟ କହନ୍ତି, ବୁଝିପାରିଲେ? ଥର, କାରଣ ଏହି ବଳର ଦିଗ ସର୍ବଦା କ'ଣ ହେଉଛି, ବୃତ୍ତାକାର ଘୂର୍ଣ୍ଣନ ପଥର କେନ୍ଦ୍ର ଆଡ଼କୁ ରହିଥାଏ। ଏଇଠି ଦେଖ, ମନେକର ଏଇଠି ସବୁ ଜାଗାରେ ବୁଲୁଛି ନା, ବୁଝିଲା କି? ତାହେଲେ ତା'ର ଯେଉଁ ଫୋର୍ସଟା, ଯେଉଁ ସେଣ୍ଟିମିଟର ଫୋର୍ସଟା, ସେ କ'ଣ କରିବ ନା, ସବୁବେଳେ ତାରି ଆଡ଼କୁ ଟାଣି ରଖିବ, ବୁଝିପାରିଲେ? ଏବେ ଯେମିତି ତୁମକୁ କହୁଥିଲି, ଯେତେବେଳେ ଗୋଟେ ସୂତାକୁ ଧରିକି ତୁମେ ଗୋଟେ ଇଟାରେ ବୁଲାଉଥିଲ, ସେ ଯେଉଁ ଏକ୍ଜାମ୍ପଲ୍ଟା ଦିଆହେଇଥିଲା, ହେଲା କି, ସେ ସବୁବେଳେ ପାଇଁ କ'ଣ ହେଉଛି ନା, ତୁମରି ଆଡ଼କୁ ସେ ଫୋର୍ସଟା ପଡ଼ିକି ରହୁଛି, ସେଇ ଫୋର୍ସ ମାନେ ହେଲ୍ପରେ ଏଇ ଯେଉଁ ମୁଭମେଣ୍ଟଟା ହେଉଛି ତା ଭିତରେ ଡିରେକ୍ସନ୍ଟା ଚେଞ୍ଜ ହେଇ ଚାଲିଛି, ବୁଝିଲେ? ସେଇଟା ସେ କୁହାହେଉଛି, ଏହି ତୋରଣ ଯେଉଁ ବଳ ଦ୍ୱାରା ସୃଷ୍ଟି ହୁଏ ତାହାକୁ କେନ୍ଦ୍ରାଭିସାରି ବା ସେଣ୍ଟ୍ରିପେଟାଲ୍ ବଳ କୁହାଯାଏ, ବା ତାକୁ ସେଣ୍ଟ୍ରିପେଟାଲ୍ ଫୋର୍ସ କହନ୍ତି ଆଉ କେନ୍ଦ୍ରାଭିସାରି ବଳ କହନ୍ତି। କାରଣ ଏହି ବଳର ଦିଗ ସର୍ବଦା କ'ଣ ହୁଏ ନା, ବୃତ୍ତାକାର ଘୂର୍ଣ୍ଣନ ପଥର କେନ୍ଦ୍ର ଆଡ଼କୁ ରହିଥାଏ। ଏବେ ଯେମିତି ବୁଝେଇଦେଲି, ତୁମର କେନ୍ଦ୍ର ମାନେ ତା ସେଣ୍ଟର ଆଡ଼କୁ ଥାଏ, ବୁଝିପାରିଲେ କି? କୌଣସି ବସ୍ତୁ ବୃତ୍ତାକାର ପଥରେ ଘୁରିବା ପାଇଁ ଏକ କେନ୍ଦ୍ରାଭିସାରି ବଳ ଆବଶ୍ୟକ କରେ, ଏଥର ବୁଝିପାରିଲେ? ତାକୁ ଟିକିଏ ଟାଣିକି ଧରିବା ଦରକାର, ଯାହାଫଳରେ କି ସେ ବୁଲିପାରିବ, ତା'ର ଡିରେକ୍ସନ୍ ଚେଞ୍ଜ କରିପାରିବ, ତୋରଣ ତିଆରି କରିପାରିବ, ହେଲା କି? ତ ଏହି ବଳ ଯେତେ ସମୟ ପର୍ଯ୍ୟନ୍ତ ଗୋଲକ ଉପରେ କାର୍ଯ୍ୟକାରୀ ହେଉଥାଏ ସେତେବେଳେ ପର୍ଯ୍ୟନ୍ତ କ'ଣ ହୁଏ, ଗୋଲକଟି ଘୁରୁଥାଏ। ସୂତାଟାକୁ ଯଦି ଛାଡ଼ିଦେଲେ ତାହେଲେ ବା ସୂତାଟା ଯଦି ଛିଣ୍ଡିଗଲା କ'ଣ ହେବ ନା, ଏଇ କେନ୍ଦ୍ରାଭିସାରି ଯେଉଁଟା ବଳ ଉଭେଇଯିବ, ଭ୍ୟାନିସ୍ ହେଇଯିବ, ହେଲା କି? ଏହାଫଳରେ କ'ଣ ହେବ, ଗୋଲକଟି ଏକ ବୃତ୍ତାକାର ପଥରେ ଘୁରି ପାରିବ ନାହିଁ, ହେଲା? ଏହା ସେଇ ପଥରୁ ବିଚ୍ୟୁତ ହୋଇ ବୃତ୍ତ ପ୍ରତି ଥିବା ସ୍ପର୍ଶକ ଦିଗରେ ବୃତ୍ତଠାରୁ ବିଚ୍ଛିନ୍ନ ହୋଇ ଚାଲିଯାଏ, ତା'ର ଘୂର୍ଣ୍ଣନ ଗତି ଭାଙ୍ଗିଯାଏ। ସେଇଟା ଯେଉଁଟାକୁ ମୁଁ ତୁମକୁ ଅଲରେଡ଼ି ବୁଝିସାରିଛି, ଆଉ ଟିକେ କହିଦେଉଛି। ମନେକର ଏଇଟା ହେଉଛି ତା'ର ଗୋଲ ଗୋଲ ପଥ, ହେଲା କି? ତୁମେ ଯେତେବେଳେ ତାକୁ କ'ଣ କରିବ, ଏଇଟା ବୋଲ୍ଡର କରିବା, ଏଇଟାକୁ ଲିପି ଦେଉଛି ସମ୍ପୂର୍ଣ୍ଣ। ମନେକର ଗୋଲ ଗୋଲ ବୁଲୁଛି, ହେଲା କି, ତୁମେ ତାକୁ ବୁଲାଉଛ ଏମିତି ଡିରେକ୍ସନ୍ରେ, ମନେକର ବୁଲୁଛି, ତାହେଲେ କ'ଣ ହେବ ନା, ଯେତେବେଳେ ତୁମେ ଛାଡ଼ିଦେବ ଏଇ ଜାଗାରୁ, ଧର ସୂତାଟା ଛିଡ଼ିଗଲା, ତାହେଲେ ସେ କ'ଣ କରିବ ନା, ତା'ର ପ୍ରତି ଯେଉଁଟା ଆମର ଛେଦକ, ଦେଖ ଏଇଟା ଗୋଟେ ଛେଦକ, ହେଲା, ଏ ଗୋଟେ କ'ଣ ହେଉଛି, ପୁରା 180°। ଆରେ ଯେଉଁଟା ତୁମର କ'ଣ ହେଉଛି, ପୁରା ଦେଖ ଭଲସେ ଦେଖ, ବୁଝିହେଲା? ତ ଏମିତି ଏମିତି ସବୁ ଡିରେକ୍ସନ୍ରେ ପ୍ରତ୍ୟେକ ବିନ୍ଦୁରେ ସେ କ'ଣ କରୁଛି ନା, ଡିରେକ୍ସନ୍ ଚେଞ୍ଜ କରୁଛି। ତ କ'ଣ ହେବ ନା, ତୁମେ ଯଦି ହଠାତ୍ ଛାଡ଼ିଦେବ ତାହେଲେ ସେ ଏକ ସରଳ ରେଖାରେ ସଟକିନ୍ ବାହାରି ପଳେଇବ, ମାନେ ଗୋଟେ ସିଧାରେ, ବୁଝିପାରିଲ? ଏଇ କଥା କୁହାହେଉଥିଲା। ତ ଦେଖ ଏବେ ତ ପିଲାମାନେ ବୁଝିପାରିଲ, ତାହେଲେ ଏଇଠି ତୁମେ ଯେଉଁ ଲେଖା ହେଇଛି, ଯେଉଁ ଜାଣିଛ କି ସ୍ପର୍ଶକ କ'ଣ, ହେଲା କି, ତୁମର ଯେଉଁ ମାନେ ବୃତ୍ତର ଉପରି ଭାଗରେ ଯେକୌଣସି ଗୋଟେ ପଏଣ୍ଟ ନେଇ ଗୋଟେ ସରଳ ଲେଖା ଯଦି ଟାଣିଦେବ ତାହେଲେ ସେଇଟା ଗୋଟେ ସ୍ପର୍ଶକ କୁହାଯିବ। ତାହେଲେ ଏଠି କ'ଣ ଲେଖା ହେଇଛି, ଏକ ସରଳ ଲେଖା ଯାହାକି ବୃତ୍ତକୁ କେବଳ ଗୋଟିଏ ମାତ୍ର ବିନ୍ଦୁରେ ସ୍ପର୍ଶ କରେ ତାକୁ ସ୍ପର୍ଶକ କହନ୍ତି। ତୁମକୁ ଏବେ କହିଥିଲି ବୃତ୍ତର ଉପରି ଭାଗରେ, ହେଲା, ତା'ର ଯେଉଁ ବିନ୍ଦୁଗୁଡ଼ା ରହିଛି ତା'ର ଯେକୌଣସି ଗୋଟେ ବିନ୍ଦୁରେ, ହେଲା, ଗୋଟେ ମାନେ ଏମିତି ସିଧା ଷ୍ଟ୍ରେଟ୍ ଲାଇନ୍ଟା ଟାଣିଦେଲେ ଯେଉଁଟା ହେବ ଛୁଇଁବ, ଗୋଟେ ଟିକେ ଜଷ୍ଟ ଗୋଟେ ବିନ୍ଦୁକୁ ଛୁଇଁବ ତାହେଲେ ସେଇଟା ହେଉଛି ତା'ର ଗୋଟେ ସ୍ପର୍ଶକ, ବୁଝିପାରିଲ? ତ ଏଇଠି ଲେଖା ହେଇଛି ଏ ବି ସି ସରଳ ଲେଖା ବି ବିନ୍ଦୁରେ ବୃତ୍ତପତି କ'ଣ ଅଛି, ସ୍ପର୍ଶ କଟେ। ଏଇ ଜାଗାରେ ଯେଉଁ ବି ପଏଣ୍ଟରେ ବୃତ୍ତପତି କ'ଣ ଅଛି, ସ୍ପର୍ଶ କଟା ସେ, ବୁଝିପାରିଲ? ତ ପିଲାମାନେ ଏଇଟା ଆମେ ଏତିକି ପଢ଼େଇବା ଆଜି, ହେଲା କି, ଭିଡ଼ିଓଟି ଲେନ୍ଦି କରିବା ନାହିଁ। ଫାଷ୍ଟ ଯେହେତୁ ଭିଡ଼ିଓଟି ଆରମ୍ଭ ହେଉଛି, ଟିକିଏ ନିଶ୍ଚିତ ଭାବରେ ସମୟ ଲାଗିବ,
ତୁମମାନଙ୍କୁ ଡିଟେଲ୍ସ ପୁରା ଭଲସେ ବୁଝିବା ପାଇଁ ନିଶ୍ଚିତ ଭାବରେ ମୋତେ ଟିକିଏ ପରିଶ୍ରମ କରିବାକୁ ପଡ଼ିବ। ତ ଆଶା କରିବି ଭିଡ଼ିଓଟିକୁ ଲାଇକ୍ କରିବ ଆଉ ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ସବୁ ମୁଁ ଅପଲୋଡ଼ କରିବି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନା ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଗୋଟେ ବେଲ୍ ଆଇକନ୍ଟା ପ୍ରେସ୍ କରିଦେବ, ଯାହାଫଳରେ କି ଯାହା ବି ନୂଆ ନୂଆ ଅପଡ଼େଟ୍ ସବୁ ଯିବ ନିଶ୍ଚିତ ଭାବରେ ତୁମେ କ'ଣ କରିପାରିବ ତାକୁ ସର୍ବପ୍ରଥମେ ଦେଖିପାରିବ। ସୋ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ। ସୋ ୱିଲ୍ ମିଟ୍ ସୁନ୍ ଇନ୍ ଅର୍ ନେକ୍ସଟ ଭିଡ଼ିଓ। ସୋ ଟିଲ୍ ଦେନ୍ ଟେକ୍ କେୟାର।